ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା, ଯେହେତୁ ଆଜି ହେଉଛି ବଡ଼ ଦିନ, ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ। ତେଣୁ କରିକି ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି କିପରି ହେଉଛି। ବର୍ଷର ପ୍ରଥମ ବ୍ଲଗ୍ ଆଜିଠୁ ଆରମ୍ଭ ହେଲା। ସବୁଆଡ଼େ ପୂଜାପୂଜି, ପଣାପଣି ଦେଇ ସାରିଲା ପରେ ଏବେ ମନ୍ଦିର, ଶିବ ମନ୍ଦିର ଯିବା ପାଇଁ ନନା ଆସିନାହାନ୍ତି, ସେଥିପାଇଁ ଘରେ ମୁଁ ୱେଟ୍ କରିଛି। ନନା ଆସିଲେ ଯିବି। କିଛିଟା ରୋଷେଇ କରିଦେଇଥିବା ସାଙ୍ଗ ହେଇକି ମିଶିକି। ଏବେ ଖଟା ବସିଛି। ଖଟା ପାଇଁ ଯାହା ଯେଉଁ ସୋରିଷ ଗୁଣ୍ଡ ହଉ, ମେଥି ଗୁଣ୍ଡ ହଉ ପଡ଼ିବ, ମୁଁ ଭାଜିକି ଦେଲି। ଥଣ୍ଡା ହେଲା ପରେ ସେ ଟିକେ ବାଟି ଦେଉଛି। ମୁଁ ଏପଟେ ଟିକେ ଡାଲମାଟା ବସେଇଛି। ମିଶିକି କାମ କରିଦେଲେ ସାଙ୍ଗେ ସାଙ୍ଗେ ସରିଯିବ। ଜଣଙ୍କ ଉପରେ ଡିପେଣ୍ଡ କଲେ କ'ଣ କାମ କେବେ ସରିବ? ଲେଟ୍ ହେବ, ସିଏ ବି ଚିଡ଼ଚିଡ଼ା ହେବ, ଆମେ ବି ଚିଡ଼ଚିଡ଼ା ହେଇଯିବା। ରେ ନନା ଆସିଲେ ଘଣ୍ଟ ଶୁଭିବ, କାରଣ ଯେହେତୁ ପାଖରେ ଆମ ମନ୍ଦିର, ସେ ତା ଭିତରେ ମୁଁ ପଳେଇବି। ଏବେ ଆମର ଯେଉଁ ଗୁହାଳଟା ଥିଲା ଘର ଆଗରେ, ସେଇଟା ଭାଙ୍ଗିକି ଚୁଲି, ଆପଣ ତ ଦେଖିଥିବେ ଆମେ କେମିତିଆ ଜାଗାରେ ରୋଷେଇ କରୁ। ଗୁହାଳ ଭିତରେ ଗାଈ ଗୋରୁଙ୍କୁ ଡରି ଡରିକା ଉଠା ଚୁଲିରେ ରୋଷେଇ କରୁ। ସେଇଥିପାଇଁ ଘରଟାକୁ କରାହେଇଛି। ଗୋଟେ ରୁମ୍ରେ ଚୁଲି ହେବ, ଆଉ କିଛି ଜିନିଷ ରହିବ, ଆଉ ଗୋଟେରେ ଗାଈ ଗୋରୁ ବନ୍ଧା ହେବେ। ଚାଲନ୍ତୁ ଯିବା, ଖଟାଟା ବସିଛି, ଦେଖିବା କ'ଣ ହେଲା କ'ଣ ନାହିଁ। ବୋଉ ଯେହେତୁ ତାଙ୍କ ଧରମ ନଣନ୍ଦ ମରିଯାଇଛି, ସେଥିପାଇଁ ସେ ପଣା ହେରିକା ଦେବେନି, ମୋତେ ହିଁ ସବୁ କରିବାକୁ ପଡ଼ିଲା। ଭୋଗ ଦେଖନ୍ତୁ, ପୁରା ସଜାଡ଼ିକି ସବୁଆଡ଼େ ପୂଜା କରିସାରି କେବଳ ଶିବ ମନ୍ଦିର ପାଇଁ ଭୋଗ ଥୁଆ ହେଇଛି। ନନା ଟିକେ ବହୁତ ଲେଟ୍ରେ ଏଠି ଆସୁଛନ୍ତି। ଆସିକି 11ଟା ପାଖାପାଖି ହେଲାଣି, ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ପାଣି ମନ୍ଦେ ବି ଏପର୍ଯ୍ୟନ୍ତ ପିଇନି, ଦେହ ହାତ ପୁରା କ'ଣ ହେଇଗଲାଣି। ନନା ଆସିଲେ, ପୂଜା ସରିଲା ପରେ ଯାଇକି ପାଣି ମନ୍ଦେ ପିଇବି। ଝିଅକୁ ପଠେଇଛି, ମନ୍ଦିରରେ ଯାଇକି ବସିଛି। ନନା ଆସିଲେ ମୋତେ ଆସି ଡାକିବ। ଖଟାଟା ବି ପାଖାପାଖି ହେଇ ହେଇ ଆସିଲାଣି। କଷି ଆମ୍ବ ଗୁଡ଼ାକ ନା, ଅଧିକ କଲେ ପୁଣି ପୁରା ମେଲ୍ଟ ହେଇଯିବ, ସେଥିପାଇଁ ଗୋଳା ହେଇନି। ଗୁଡ଼ ବି ପଡ଼ିଛି ତା ଭିତରେ। ଆମ ସାନ ଝିଅଟା ଶୋଇଥିଲା, ସେ ଉଠି ପଡ଼ିଲା। ଦେଖନ୍ତୁ କେମିତି ତକିଆ ଉପରେ ହାମୁଡ଼େଇକି ପଡ଼ିଛି। ଯଦି ଟିକେ ଲେଟ୍ କରିବ ଯିବା, ସେ କାନ୍ଦିଲେ ଥର ଉଠିକି ଟିକେ ବସିଲା। ଯଦି ଲେଟ୍ କରିବ ତାହେଲେ ସେ ଖଟୁ ସିଧା ଡାଇରେକ୍ଟ ତଳେ ଆସି ପଡ଼ିଯିବ। ଦେଖନ୍ତୁ, ନବବର୍ଷର ପ୍ରଥମ ପିକ୍ଚର ମୋ ଝିଅର ମୋର। ଯେହେତୁ ଛୋଟ ଛୁଆଟାର ପାଟି ଫିଟିନି, ସେଥିପାଇଁ ଆପଣମାନଙ୍କୁ ହାଇ କହିବାକୁ ଚେଷ୍ଟା କରୁଛି, ଅନେଇଛି। ଆପଣମାନେ ତାକୁ ନବବର୍ଷର ଶୁଭେଚ୍ଛା ଜଣାନ୍ତୁ। ଗାଡ଼ି ହେରିଆ ପୂଜା ପୂଜି ସରିଲାଣି। ମୁଁ ତରତର ହେଇ ଗାଡ଼ି ପୂଜା କଲି। ଦିଅର ନେଇକି ଯିବ ବୋଲି ପ୍ଲାନ୍, କିନ୍ତୁ ସେ ଆଉ ଅନ୍ୟ ଜଣଙ୍କର, ଦୁଇ ଜଣ ଯାଉଛନ୍ତି, ତାଙ୍କ ପାଳି ଥିଲା, ସେଥିପାଇଁ ସେ ନେଇକି ଗଲେନି, ତାଙ୍କ ଗାଡ଼ିରେ ଗଲେ। ଗାଡ଼ି ଫାଡ଼ି ରାସ୍ତାରେ ସବୁ ଧୁଆ ହେଇକି ଥୁଆ ହେଇଛି, ସମସ୍ତେ ପୂଜାପୂଜି କରିବେ। ଆମର ସେଠି ଯେଉଁ ବାରିପଟ ଗ୍ରିଲ୍ଟା ଲାଗିବ ବୋଲି ଗାଈ ଗୋରୁ ସବୁ ପଶି ଆସୁଛନ୍ତି, ଖୋଲା ଥିଲା, ସେଥିପାଇଁ ଖାଲି ତିରି ଫିଟିଂ କରିବା ପାଇଁ ଆସିଛନ୍ତି। ମନା କରିଥିଲେ ସଂକ୍ରାନ୍ତି ପାଇଁ, ବାପା ଜବରଦସ୍ତି କଲେ। ତୁ ଚିହ୍ନା ଅଛନ୍ତି, କିଛି କାମ ନାହିଁ, ଖାଲି ଗ୍ରିଲ୍ଟାକୁ ଝୁଲେଇ ଦେଇ ପଳିବେ, ତାପରେ ଆସିକିନା ତା ପରଦିନ ଯାହା କରିବା କଥା କରିବେ। ମୋ ପୁଅ କିନ୍ତୁ ଦେଖନ୍ତୁ, ଏତେ ଏତେ ବାଳୁଙ୍ଗା, ମାନେ ସାଙ୍ଗେ ସାଙ୍ଗେ ଆସିକି ପଳେଇବେ। ତା ଭିତରେ ଆମେ କ'ଣ ହେଉଛି ଚାଲନ୍ତୁ ଦେଖିବା ଆଗକୁ। 225। ଏଇ ବ୍ୟାଗ ଗୁରା ବାପା ଆଣିଛନ୍ତି। ଦେଖିବା ବ୍ୟାଗଟା। ଏଇ ବ୍ୟାଗ ଗୋଟେ, ତାର ଗୋଟେ, ମୋର ଗୋଟେ, ଏଇଟା ଝିଅ ପାଇଁ ଆଣିଛନ୍ତି। ଆଉ ଯୋଉ ଢୋଲଟା, ଏଇଟା ମୋ ଝିଅର, ମୋ ଝିଅ ପାଇଁ ବାପା ଆଣିଛନ୍ତି। ଝିଅଟା କୋଉଠିକି ନେଇକି ଯିବୁ? ହେଙ୍ଗୁଳାକୁ ନେଇକି ଝିଅ। ବାବା, ତୋ ପାଇଁ ଜେଜ କ'ଣ ଆଣିଛନ୍ତି କିରେ? ବୁଲିବାକୁ ଯାଇଥିଲେ ନଦିଆ। ଢୋଲ ମୋ ବାପା ପାଇଁ ଆଣିଛନ୍ତି। ସେଇଟା ସେଇପଟରୁ ଟିକେ ବାହାରି ଯାଇଛି, ଏଇପଟ ସାଇଡରୁ ବାହାର ହବ। ତାର ଦିଟା କାଠି ଅଛି, କାଠି ଦିଟା ଅଛି, ବାଜିବ। ଆଉ ଆମ ସାନ ଝିଅ ପାଇଁ ଏଇଟା ଆଣିଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଜିନିଷ ଆଣିକି ଆସିଛନ୍ତି ବାପା। ଗେଲୁ କରିକି ହବ। ହଁ, ଯୁଆଡ଼େ ଯିଏ ଚାହିଁବ, ମୁଁ ବି ଚାହିଁଲେ କୁଆଡ଼େ ଅଳ୍ପ ଜିନିଷ ବି ପୁରେଇକି ନେଇକି ଯାଇପାରିବି। ଆମର ବ୍ୟାଗ୍ ଏଇଠି କେତେଟା ହେଲାଣି କହିଲୁ? ବୋଉ ଯାଇଥିଲେ, ବୋଉ ବାପା ଥରେ ଯାଇଥିଲେ, ଆଣିଥିଲେ। ପୁଣି ବାବା ଢୋଲ ବଜେଇଦେଲା। କାଠି ଦିଟା, କାଠି କାଠି ଅଛି, କାଠି ସେଇଠି ତ ଝିଅ ତ ଏଇ ଯୋଉ ଇଏ ଟୁଲରେ ଅଛି, ଆଣିବୁ। ବାପା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲେ ବୋଉଙ୍କର ବାପାଙ୍କର ରାମ ମନ୍ଦିର, ମଧ୍ୟପ୍ରଦେଶ, ଗୋପ, ମାନେ ସେପଟେ ସବୁ ଏରିଆ ବୁଲିକି 15 ଦିନ ପାଇଁ ଆସି ପୁଣି ଯାଇଥିଲେ କୀର୍ତ୍ତନ ଟିମ୍। ଆରେ, କ'ଣ କହିଲ, ଗରମ ହଉଥିବ ନା? ଓ ଆସୁନୁ, ମା ଖାଇଲାଣି, ଖାଇବ। I ଆସ ଖାଇବା। ଲୁଣ ପକାଇ ଗୋଳେଇ ଦେଇଛୁ ନା? I, ହାତ ଧୋଇ ହବା। ଭଲ ହେଇଛି। ଯାଇଛି ବ୍ଲକ୍ ରେ। ବାବା, ଆସେ ଖାଇବା। I ବାଲୋ, ଏ ବା। ଗୋଟେ ହେଲାଣି ନା? ଆସେ, ଗୋଟେ ହେଲାଣି। ମାନେ ସକାଳୁ କିଛି ଖାଇନି, ଗୋଟେ ହେଲାଣି। ଦିନଟା କାମ ଚାଲୁଛି ସେମିତି, କୋଉ ବାଟ ହେଲେ ଶୋକ ହେବ। ଆଜି ଭଲ ହେଇଛି, ଆହୁରି ଖଟା ଲାଗୁଛି ଆମ୍ବଟା, ନୁହଁ? କେତେବେଳେ ଟିକେ ଛତୁ ଆଣି ପକେଇବ, ଖାଇବ। ହୁଁ, ତମ ପୁଅ ତ ସେଇଥିପାଇଁ ବେଶୀ। ଲୁଣ ଭାଗଟା ଦବ, ଲୁଣ, ଚିନି ଆଉ ପିଆଜ ପକେଇଦବ, ଆମ୍ବ। I ଖାଇବା, I ଖାଇବା। ବଢ଼ା ହେଇଛି, ଆସୁନୁ। ଭାତ ବଢ଼ା ହେଲାଣି, ପୁଅର, ତୋର, ମୋର, ମା ସହିତ ଖାଇଦେ। ସମସ୍ତେ ମିଶିକି ଆମେ ଖାଇଦେଲୁ। ତାପରେ ଯେଉଁ କହୁଥିଲେ କି 4ଟା ବେଳ ପାଗ କେମିତି ପୁରା ମେଘାଚ୍ଛନ୍ନ କରିଦେଲାଣି। ପଣା ସଂକ୍ରାନ୍ତି ବର୍ଷା ବି ହେଇପାରେ। ମେଘ ପୁରା ଆକାଶରେ ଘୋଟି ଦେଲାଣି। ଦେଖନ୍ତୁ, ପୁରା ବାଦଲ ପୁରା ଘୋଡ଼େଇକି ରଖିଛି। ପବନ ବି ଧୀରେ ଧୀରେ ଦେଲାଣି। ବର୍ଷା କ'ଣ ହେବ କ'ଣ ନାହିଁ ତ କହିହେବନି। ପୁଅ ମୋର ବର୍ଷାକୁ ଅନେଇକି ଦୁଆର ମୁହଁରେ ବସିଛି। ବର୍ଷା ହେବ, ପାଣିରେ ଭିଜିବାକୁ ତାକୁ କହିବ, ସେ ଅନେଇଛି ପୁରା ପାଣିରେ ଭିଜିକି ବୁଲିବା ପାଇଁ। କହିଥିଲେ କାକରା କରିବାକୁ, ଯେହେତୁ ସେ ବୁଲିବାକୁ ପଳେଇଥିଲେ ନଦିଆ, ସେଥିପାଇଁ ସେ ଆସିଲା ପରେ ବୋଉ କହିଲେ ଆଜି ସଂକ୍ରାନ୍ତି ଅଛି, ବାପା ବି କହୁଥିଲେ, ତ କାକରା 2ଟା କରିଦେଲୁ, କିନ୍ତୁ କରିପାରୁନଥିଲେ। ତାପରେ ଆଜି ବି ବୋଉ ବି ରୋଷେଇ ଘରେ ପଶିବନି, ସେ ତାଙ୍କ ନଣନ୍ଦ ଘରୁ ନଣନ୍ଦଙ୍କୁ ପାଳିଛନ୍ତି। ଏବେ କାକରା ତିଆରି କରିନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାକରା ତିଆରି କରିକି, ଜନ୍ତିକି ନିଜେ ତିଆରି କରିଛି। ଜାଣିନି କେମିତି କ'ଣ ହେଇଛି, ଖାଇଲେ ଜଣାପଡ଼ିବ। ଆଉ ପୁରାଟା ତ ଗୋଲ ନଥିବ, ସେ ଯେମିତି ଯାହା ହେଇଛି ହେଇଯାଉ, କିନ୍ତୁ କରି ଧୀରେ ଧୀରେ କରୁ କରୁ କରିବି ନା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନେଇଛି ପୁରା। ଖାଇକି ମଧ୍ୟ ସମସ୍ତେ କହିଲେ ଭଲ ହେଇଛି। ବାପା ବି ଖାଇଥିଲେ, କହିଲେ ହଁ, ଭଲ ହେଇଛି, କିନ୍ତୁ ପିଠାଟା ଟିକେ ଗୋଲ ହେଇଥାନ୍ତା। ସେ ଯାହା ବି ହେଉନା କାହିଁକି, ତିଆରି ତ କରିଦେଲି, ସେଇଟା ବଡ଼ କଥା ମୋ ପାଇଁ। ବାପା ହେରିକାଙ୍କର ବୁଲିବା ପାଳି ପଡ଼ିଛି ଏବେ। ଯାଇଥିଲେ ରିସେଣ୍ଟଲି ବୁଲିବା ପାଇଁ, 15 ଦିନ ରହିକି ଆଇଲେ। ପୁଣି ଯାଇଥିଲେ, 4-8 ଦିନ ରହିକି ଆସିଲେ। ଯାହା ବି ହେଉ, ଏଇ ବୟସରେ ବୁଲିବନି ତ ଆଉ କେଉଁ ବୟସରେ ବୁଲିବେ? ବୁଲିବା ଟାଇମ୍। ତାପରେ ଘରେ କନ୍ଦମୂଳ ଆସିଥିଲା। କନ୍ଦମୂଳ ବି ସେଦିନ ଠାରୁ ସିଝା ହେଇନଥିଲା। ବୋଉ କହିଲେ କି କନ୍ଦମୂଳ 2ଟା ସିଝେଇ ଦିଅ, ସମସ୍ତେ ଖାଇବେ, ଆମ ପୁଅ ବି ଡ୍ୟୁଟି ଗଲେ ନେଇକି ଯିବେ। ସେଥିପାଇଁ କନ୍ଦମୂଳ ବି ସିଝେଇ ଦେଇଥିଲୁ। ସମସ୍ତେ ତାଙ୍କର ଯିଏ ଯେମିତି ନେଇ ଖାଇଲେ। ମୋ ପୁଅ ଖାଇବନି, କିନ୍ତୁ ମାମା ଦିଅ, ମାମା ଦିଅ, ପୁରା କମ୍ପମାନ। ତ ଫଳମୂଳ ସବୁ ଆସିଥିଲା। ପଣା ସଂକ୍ରାନ୍ତିରେ ପଣା ଟିକେ ନ କଲେ ତାର ମଜା କ'ଣ ଅଲଗା ବି। ବେଲ ଆଣିକି 2-3 ଦିନ ଆଗରୁ ରଖିଥିଲେ। ସବୁ ମିକ୍ସ କରିକି ଫଳମୂଳ ଯାହା ବି ଥିଲା ଗ୍ରାଇଣ୍ଡିଙ୍ଗ କରିଦେଲେ। ମୋ ଝିଅ ଟିକେ ପିଇକି ବି ଟ୍ୟୁସନ୍ ଯିବ। ତାପରେ ଆମେମାନେ ବି ସମସ୍ତେ। ଦିନ ପଣା କରିକି ପିଇବ ତାର ଟେଷ୍ଟ ଅଲଗା, କିନ୍ତୁ ପଣା ସଂକ୍ରାନ୍ତିରେ ପଣା କରିକି ପିଇବ ତାର ଟେଷ୍ଟ ଅଲଗା। ଯେମିତିକି ଯେକୌଣସି ଓଷା ବାରରେ ଯେଉଁ ଜିନିଷ ହେବା କଥା, ଯେମିତି ଘରେ ଯାହା ବି ଥାଉ ନା କାହିଁକି, ତାକୁ ମିକ୍ସ କରି କଲେ ତାର ଟେଷ୍ଟଟା ଯେମିତି ଲାଗିବ, ଅଲଗା ଦିନେ କଲେ ତା ଟେଷ୍ଟଟା ସେମିତି ଲାଗିବନି। ସେଥିପାଇଁ ଯାହା ହେଲେ ବି ଅଳ୍ପ ହଉ ବହୁତ ହଉ ହେବ। ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ପଣା ତିଆରି ହେଉଥିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି ଓ ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। କମେଣ୍ଟ କରି କହିବେ ମୋ ବ୍ଲଗ୍ଟି କେମିତି ଲାଗୁଛି। ଆପଣମାନେ ପଇସା ବି ପଡ଼ିବନି, ଖାଲି ମୋ ପାଇଁ ଟିକେ ଭଲ ପାଇବା ଦେଇକି ଲାଇକ୍ଟି ଆଉ କମେଣ୍ଟଟି କରନ୍ତୁ। ମୁଁ ଜାଣିବି ଯେ ଆପଣମାନଙ୍କ ଭଲ ପାଇବା ମୋ ସହିତ ସବୁବେଳେ ଅଛି। ଆପଣମାନଙ୍କ ଯୋଗୁଁ ହିଁ ମୁଁ ଆଗକୁ ବଢ଼ୁଛି ଆଉ ବଢ଼ିବାକୁ ମଧ୍ୟ ଚେଷ୍ଟା କରୁଛି। ଆଉ ଯାହା ବି ଯେତିକି ବି ପାରୁଛି, ସେତିକି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବାକୁ ଚେଷ୍ଟା ମଧ୍ୟ କରୁଛି। ସେ ଗ୍ରାଇଣ୍ଡିଙ୍ଗ କରିବା ଭିତରେ ଚାଲନ୍ତୁ ଯିବା ବାହାର ଆଡ଼େ। ଯେଉଁ ବର୍ଷା ଧରିଥିଲା, ବର୍ଷାଟା କମିଲାଣି କ'ଣ ହେଇଛି ଦେଖି ଆସିବା। ବର୍ଷାଟା ତ ତାର କୁଆଡ଼େ ପଳେଇଲା। ଚାଲନ୍ତୁ, ମୋ ଝିଅଟା କୁଆଡ଼େ ଗଲା କି ଏଠି ନାହିଁ। ଦେଖେ, ଦାଣ୍ଡ ପଟେ ଥିବ ଯଦି, ତାକୁ ଟିକେ ଜୁସ୍ ଦେଇଦେଲେ ସେ ପିଇ ଦେଇକି ତାର ଟ୍ୟୁସନ୍ ଯିବ। ଫାଇନାଲି ପଣା ତିଆରି ହେଇଗଲା। ସମସ୍ତେ ଏବେ ମନ ଶାନ୍ତିରେ ପିଇବେ। ଦେଖିବା କ'ଣ ଲାଗୁଛି। ଅଧିକ ବହଳିଆ ହେଲେ ପଣାଟା ଭଲ ହେଇନଥିବ, ସେଥିପାଇଁ ଆମେ ପାଣି ଟିକେ, କୁଲ୍ ପାଣି ପୁରେଇ ଦେଲୁ, ମାନେ ଯେତିକି ଲିମିଟ୍ ରହିବା କଥା। ମନ୍ଦିରରୁ ଆସିଲା ପରେ ପ୍ରାୟ 12ଟା ପାଖାପାଖି ହେଇଥିଲା। ସେଥିପାଇଁ ମୁଁ ଏଥର ଡାଇରେକ୍ଟ ଭାତ ଖାଇ ଦେଇଥିଲି। ତାପରେ ଏବେ ତ 4ଟା ପାଖାପାଖି ହେଇଗଲାଣି ହେଲାଣି, ସେଥିଲାଗି ପଣାଟା ପିଇ ଦେଇକି କିଛି ସମୟ ଗଲା ପରେ ଦେଖିବା ଆଉ। ଘରର କାମ କିଛି କିଛି ସରିଯାଇଛି। ଖାଲି ବନ୍ଧ ଆଉ ଝରକା ବି ଲାଗିଯାଇଛି। ଖାଲି କବାଟ ଲାଗିବ ଆଉ ଝରକା ମଧ୍ୟ କିଣା ହେଇକି ଆସିକି ଲାଗିବ। ନେଇକି ଯାଏ ମୋ ଝିଅ, ତାକୁ ଟିକେ ବାନ୍ତି ଲାଗୁଥିଲା, ସେ ଦାଣ୍ଡ ପଟେ ବୁଲୁଥିଲା। ସେ ଏବେ ତାକୁ ଟିକେ ଦେଇ ଦେଇକି ଆସେ, ସେ ପିଇବ, ତାପରେ ପିଇ ଦେଖିବା। ଦଉନୁ ଥଣ୍ଡା ଟିକେ ପିଇ। ଆଜିର ପଣା ବ୍ଲଗ୍ଟି ଟିକେ ଥଣ୍ଡା ହେଲେ ଭଲ ଏତିକିରେ ଲାଗିବ। ରଖୁଛି। କେମିତି ଲାଗିଲା, କିପରି ପିଏଇଦେବି? ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ ଭାବେ ମୋତେ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।